ରହ ଟିକେ ବି ଠିଆ ହେଇଥିବା ହିସାବରେ ଯେଉଁ ଗାଡ଼ି ବଢ଼ି ବଢ଼ି ଚାଲିଛି ଏବଂ ପିଲାମାନେ ଯେଉଁ ହିସାବରେ ଆମ ଗାଡ଼ି ଚଲାଉଛନ୍ତି ଏବଂ ଯେଉଁ ବର୍ତ୍ତମାନ ଯୁଗ ପାଇଁ ଯାହା ଦରକାର ସେହି ହିସାବରେ ଗୋଟିଏ ହେଲମେଟ୍ ତିଆରି କରିଛି ଯାହାର ଗୋଟିଏ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ମୁଁ ଦେଖାଇବାକୁ ଯାଉଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏବଂ କ'ଣ କ'ଣ ଦରକାର ସେଟା ମୁଁ ଗୋଟେ ଗୋଟେ ଦେଖାଇକି ଯାଉଛି ଡିସ୍କସନଟା କରମା ଯେ ଆମକୁ ହେଲମେଟ କାହିଁ ଦରକାର ସ୍ମାର୍ଟ ହେଲମେଟ କାହିଁ ଦରକାର ହେଲମେଟ ତ ସମସ୍ତଙ୍କର ପାଖେ ଅଛି କିନ୍ତୁ ସ୍ମାର୍ଟ ହେଲମେଟ ଆମକୁ କାହିଁ ଦରକାର ସେକେଣ୍ଡ ପଏଣ୍ଟ ହାଉ ଇଟ୍ ସଲ୍ଭ ଆୱାର ପ୍ରୋବ୍ଲେମ ଏଇଟା ଆମର କେନ୍ ହିସାବରେ ଆମର ପ୍ରୋବ୍ଲେମ ସଲ୍ଭ କରିବା ଥାର୍ଡ ପଏଣ୍ଟ ଆସ ଆମର ହାଉ ହ୍ୱାଟ ଆର୍ ଦ ସୋସିଆଲ ପ୍ରୋବ୍ଲେମ ଫର କରେଣ୍ଟ ଜେନେରେସନ ଆମର କରେଣ୍ଟ ଜେନେରେସନ ଲାଗି କାଣା ପ୍ରୋବ୍ଲେମ ଅଛେ ଯେନ୍ଥିର୍ ଲାଗି